ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଡେ 33 ଆଉ ସମୟ ହେଇଛି 6ଟା 15। ସାଙ୍ଗମାନେ, ଯେତେବେଳେ ଗୋଟେ କୁକୁର କିମ୍ବା ଗୋଟେ ଗାଈର କୌଣସି ଜାଗାରେ ଗୋଟେ ଘା ହେଉଛି, ସିଏ କ'ଣ କରୁଛି? ତାକୁ ଜିଭରେ ଚାଟି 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 ତାକୁ ଭଲ କରିଦେଉଛି। ତେଣୁ ଆମ ଭିତରେ ସେମିତି ଛୋଟ ବଡ଼ ବହୁତ ରୋଗ ଅଛି, ଯାହାକି ଦେହ ଭିତରେ ଭଲ ହେଇଯିବ, ଆମେ ଯଦି ଆମ ଖାଦ୍ୟ ପାନୀୟ ଚେଞ୍ଜ କରିବା, ଆମର ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବା। ତେଣୁ ଆମ ହ୍ୟାବିଟ୍ ଭିତରେ ବହୁତ କିଛି ଅଛି, ଯେଉଁ ବେମାର ଭଲ ହେଇଯିବ। ତେଣୁ ଆମେ ଚେଷ୍ଟା କରିବା ଯେତେ ବେମାର କମ୍ ପଡ଼ିବା, ଆଉ ହେଉଛି ଯେତେ ମେଡ଼ିସିନ କମ୍ ଖାଇବା, ଆଉ ଯେତେ ଡକ୍ଟର ପାଖକୁ କମ୍ ଯିବା ଚେଷ୍ଟା କରିବା ଦରକାର। ଏବେ ଚାଲିଲି ମର୍ଣ୍ଣିଂ ୱାକ୍ରେ। ସକାଳୁ ସକାଳୁ ପକ୍ଷୀମାନେ ଆସିକି ତାଙ୍କର ଖାଦ୍ୟ ସଂଗ୍ରହ କରିବା ଆରମ୍ଭ କରିଦେଇଛନ୍ତି। ଜୟ ଜଗନ୍ନାଥ, ହି ପ୍ରଭୁ ଜଗନ୍ନାଥ। ଖଗା ଭାଇ ତାର ଆସିକି ଠାକୁରଙ୍କ ସେବା ଲାଗିଗଲାଣି ସକାଳୁ। ସାଙ୍ଗମାନେ, ଆମେ ନିଜକୁ ଖୁସି କରିବାର ଫର୍ମୁଲା ତ ପାଇଯିବା, କିନ୍ତୁ ଅନ୍ୟକୁ ଖୁସି କରିବାର ଫର୍ମୁଲା କେବେ ବି ପାଇବାନି। କାହା ମନ ଭିତରେ କ'ଣ ଚାଲିଛି, ସିଏ ଆମକୁ କେତେ ଭଲ ପାଉଛି, କେତେ ଘୃଣା କରୁଛି, ଆମେ କେବେ ବି ଜାଣିପାରିବା ନାହିଁ। ତେଣୁ ଅନ୍ୟକୁ ଖୁସି କରିବା ପାଇଁ ଚେଷ୍ଟା କଲେ ଆମେ ସବୁବେଳେ ହାରିବା। ଠିକ୍ କହିଲି କି ଭୁଲ କହିଲି? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଇଛି 6ଟା 35। ସୂର୍ଯ୍ୟ ଧୀରେ ଧୀରେ ବାହାରୁଛନ୍ତି ବର୍ତ୍ତମାନ। କେତେ ସୁନ୍ଦର ଦୃଶ୍ୟ! ସାଙ୍ଗମାନେ, ଆଜି ଆମ ଆଡ଼େ ଅଛି 13 ଡିଗ୍ରୀ ସେଲସିୟସ୍। କାଲି ଥିଲା 12 ଡିଗ୍ରୀ ସେଲସିୟସ୍। କାଲିଠାରୁ ଆଜି ଟିକେ ଥଣ୍ଡା କମ୍ ଅଛି। ଆମ ଏରିଆର ବହୁତ ଲୋକ ଅଛନ୍ତି, କିନ୍ତୁ ତା ଭିତରୁ ହାର୍ଡଲି 10-15 ଜଣ ଲୋକ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁଥିବେ। ତା ଭିତରେ ମୁଁ ଅଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି, ମୋତେ ନିଜକୁ ଗର୍ବ ଅନୁଭବ ହେଉଛି। ଯାହା ହଉ, ମୁଁ ଗୋଟେ ଭଲ କାମ କରୁଛି, ମୋ ନିଜ ପାଇଁ ସମୟ ଦେଉଛି, ମର୍ଣ୍ଣିଂ ୱାକ୍ କରୁଛି। ଆପଣମାନେ ମଧ୍ୟ ଏଇଭଳି ଛୋଟ ଛୋଟ କାମ କରି ନିଜକୁ ଖୁସି କରିପାରିବେ। କୁହାଯାଏ, ଧୀର ପାଣି ପଥର କାଟେ। ବିଲକୁଲ ଠିକ୍। କାହିଁକି ନା ଆଜି ଦିନ ପରେ ଦିନ ଗଣିକି ମୁଁ 33 ଦିନରେ ପହଞ୍ଚିଲିଣି। ଆଉ 33 ଦିନ ଭିତରେ ମୋର କ'ଣ ସବୁ ଚେଞ୍ଜେସ୍ ହେଇଛି, ମୁଁ ବହୁତ କିଛି ଫିଲ୍ କରିପାରୁଛି, ଆଉ ଆପଣମାନେ ମଧ୍ୟ ଫିଲ୍ କରିପାରୁଥିବେ। ସକାଳୁ ମୁଁ ଆପଣଙ୍କୁ ଯେଉଁ କଥା କହୁଛି, ମୁଁ କେବେ ପ୍ରିପେୟାର ହେଇକି ଆସେ ନାହିଁ କି ମୁଁ ଏଇ କଥା ଆପଣମାନଙ୍କୁ କହିବି। ଅଟୋମେଟିକ୍ ବାହାରୁଛି। ତେଣୁ ମାଇଣ୍ଡ ବି ଚେଞ୍ଜ ହେଉଛି, ବଡି ବି ଚେଞ୍ଜ ହେଉଛି। ମୋର ଫ୍ୟାଟ୍ ଥିଲା ବହୁତ, ଫ୍ୟାଟ୍ ବି କମିଗଲାଣି। ତେଣୁ ଧୀରେ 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 ମୋର ଇମ୍ପ୍ରୁଭମେଣ୍ଟ ହେଉଛି। ଆମେ ଯଦି ଚାହିଁବା ରାତାରାତି ଆମର ସବୁ କିଛି ଚେଞ୍ଜ ହେଇଯିବ, କେବେ ବି ହେବନି। ଆଉ ଗୋଟେ କଥା ସାଙ୍ଗମାନେ, ଯେତେ ଆମେମାନେ ପ୍ରକୃତିକୁ ଭଲ ପାଇବା, ସେତେ ଆମେ ସୁସ୍ଥ ରହିବା। ସକାଳୁ ଉଠିକି ସୂର୍ଯ୍ୟ ଉଦୟ ଦର୍ଶନ କରିବା ଆଉ ସୂର୍ଯ୍ୟଙ୍କୁ ନମସ୍କାର କରିବା, ସେଟା ଗୋଟେ ବହୁତ ବଡ଼ ପଜିଟିଭ୍ ଏନର୍ଜି ମୁଁ ନିଜେ ଫିଲ୍ କରୁଛି। ଆପଣମାନେ କେବେ କରିକି ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଆଜି ଥିଲା ଡେ 33। ସୂର୍ଯ୍ୟ ଉଦୟ ଦର୍ଶନ ହେଇଗଲା। ବର୍ତ୍ତମାନ ମୁଁ ଫେରି ଯାଉଛି, ପୁଣି ଆସିବି କାଲିକି। ଆପଣମାନେ ଜାଣିଛନ୍ତି, 365 ଦିନର ମୋର ଚ୍ୟାଲେଞ୍ଜ ଅଛି। ଦେଖିବା 365 ଦିନ ମୁଁ କମ୍ପ୍ଲିଟ୍ କରିପାରୁଛି କି ନାହିଁ। ଆପଣମାନେ ଦେଖନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ କାଲି ସକାଳେ। ବାଏ।